ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସହ ମୁଁ ତୁମମାନଙ୍କୁ ଅନଲାଇନ୍ କ୍ଲାସ୍କୁ ପୁନର୍ବାର ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତୁମର ପଦ୍ୟ ବିଭାଗର ଗୋଟିଏ କବିତା ବର୍ଷା, କବିତା ବର୍ଷା, ଆଉ ଗଦ୍ୟ ବିଭାଗର ଆମେ ବନବାଣୀକୁ ପଢ଼ି ସାରିଥିଲେ। ଆଜି ତୁମର ସେଇ ଗଦ୍ୟ ବିଭାଗର ଆଉ ଏକ ଗଦ୍ୟ ପଢ଼ିବା, ଯାହାର ନାଁ ହେଉଛି ମୋ ଜୀବନର ଅଭୁଲା କଥା। ନା ଏଠାରେ ପିଲାମାନେ, ଆମେ ଯେତେବେଳେ ଛୋଟ ଥିଲେ ବା ଆମର ବିଗତ ଦିନରେ ବା କିଛି ଘଟି ଯାଇଥିବା, ଛୋଟବେଳେ ହେଉ ବା କିଛି ବର୍ଷ ପୂର୍ବରୁ ହେଉ, ଆମ ଜୀବନରେ ଘଟି ଯାଇଥିବା କିଛି ଘଟଣା, ତୁମେ ଯେତେବେଳେ ଛୋଟ ଥିଲ ତୁମର ଏମିତି ହସ ମଜାରେ ବହୁତ ସମୟ ଜୀବନ ଅତିବାହିତ କରିଥିଲ, ସେଇ ସବୁ କଥାକୁ ତୁମେ ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ମନେ ପଡ଼ିବ, ତୁମକୁ ସେତେବେଳେ ଭାରି ଆନନ୍ଦ ବା ଖୁସି ଲାଗିବ ନା? ଠିକ୍ ସେହିପରି ଏଠାରେ ତୁମର ଏକ ଦିଆଯାଇଛି, ଯାହାକି ମୋ ଜୀବନର ଅଭୁଲା କଥା। ନା ଏଠାରେ କାହା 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 ଜୀବନର ଅଭୁଲା କଥା? ନା ଲେଖକ ଯାହାଙ୍କର ନାଁ ହେଉଛି ସତ୍ୟନାରାୟଣ ରାଜଗୁରୁ, ନା ତାଙ୍କ ଜୀବନରେ ଘଟିଯାଇଥିବା, ଇଏ ଦେଖ ସତ୍ୟନାରାୟଣ ରାଜଗୁରୁ, ନା ତାଙ୍କ ଜୀବନରେ ଘଟିଯାଇଥିବା କେତେକ ମୁହୂର୍ତ୍ତ ବା ଘଟଣାକୁ ସେ ଏଠାରେ ତାଙ୍କର କିଭଳି ଭାବରେ ସାରା ଜୀବନ ବା ଚିରଦିନ ପାଇଁ ତାଙ୍କର ଜୀବନ ଜୀବନର ସବୁଦିନ ପାଇଁ ତାଙ୍କ ମନରେ ଲିପି ହେଇଅଛି ବା ବଦ୍ଧ ହେଇକି ଅଛି, ସେଇ କଥାକୁ ଏଠାରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ତେବେ ଆମେ ଆଜି ତାଙ୍କର ସତ୍ୟନାରାୟଣଙ୍କର ଲିଖିତ ନା ତାଙ୍କ ଜୀବନରେ କିପରି ସ୍ମୃତିକୁ ସେ ଏବେ ମଧ୍ୟ ମନେ ପକାଉଛନ୍ତି, ଏବେ ବି ତାଙ୍କର ମନରେ ବା ସ୍ମୃତିରେ ଏବେ ବି ସେ ତାଙ୍କୁ ବହୁତ ଝୁରି ଯାଇଛନ୍ତି, ସେ କଥାକୁ ଆମେ ଏହି ଏଠାରେ ଆଜି ପଢ଼ିବା ଆମେ ଏହି ପ୍ରବନ୍ଧଟିରେ। ତେବେ ଏବେ ଚାଲ ଆମେ ଲେଖକ ସତ୍ୟନାରାୟଣଙ୍କର ରାଜଗୁରୁଙ୍କ ବିଷୟରେ ଜାଣିବା। ତାଙ୍କର ଜନ୍ମ ହେଉଛି 1903 ମସିହା, ଆଉ ସେ ମୃତ୍ୟୁବରଣ କରିଥିଲେ 1997 ମସିହାରେ, ନା କି? ନା ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ହେଉଛି ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି, ତାଙ୍କର ସେଇଟା ସେ ଜନ୍ମଗ୍ରହଣ କରିଥିଲେ। ଜଣେ ସେ ଥିଲେ ଜଣେ ଐତିହାସିକ ଓ ଲିପିତତ୍ତ୍ୱବିତ୍ ଭାବରେ ସୁପରିଚିତ। ପିଲାମାନେ, ନା ଐତିହାସିକ ହେଲା ଯେଉଁ ଯେଉଁ ଯେଉଁମାନେ ଇତିହାସର ଘଟଣାବଳୀକୁ ଲେଖିଥାନ୍ତି ବା ସେଗୁଡ଼ିକୁ ସେ ବର୍ଣ୍ଣନା କରିଥାନ୍ତି, ତାଙ୍କୁ ଆମେ ଐତିହାସିକ କହିପାରିବା। ଠିକ୍ ସେହିପରି ଲିପିତତ୍ତ୍ୱବିତ୍, ଏଠି କହି ରଖେ, ଲିପିତତ୍ତ୍ୱବିତ୍ ମାନେ ନା ପିଲାମାନେ, ଲିପି ଅର୍ଥ ହେଲା ଆମର ଭାଷା। ସେ ଯେପରି ଗୋଟେ ରହିଲା ଓଡ଼ିଆ, ଯେମିତି ଆମର ଗୋଟେ ଲିପି ବା ଅକ୍ଷର ଭାଷା ରହିଲା, ଏଇ ଯେଉଁ ଓଡ଼ିଆ ଭାଷା ଲେଖା ଯେଉଁ ଅକ୍ଷର ରହିଲା, ତା ଉପରେ ତତ୍ତ୍ୱବିତ୍ ମାନେ ତା ଉପରେ ସେ ଅଧିକ ଗବେଷଣା କରିଛନ୍ତି। ତା ଉପରେ ଅଧିକ ତା'ର ଇତିହାସ ହେଉ, ତା କିପରି ଭାଷାଟା ଆସିଲା, ସେ ବିଷୟରେ ସେ ବହୁତ ଅଧ୍ୟୟନ କରିଥିବାରୁ ବା ସେ ବିଷୟରେ ସେ କ'ଣ କ'ଣ ବହୁତ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଅଧ୍ୟୟନ କରିଥିବାରୁ ବା ତାକୁ ଲେଖି ଜାଣିଥିବାରୁ, ତାଙ୍କ ଇତିହାସ ବିଷୟରେ, ସେ ଲିପିର ଇତିହାସ ବିଷୟରେ ଜାଣିଥିବାରୁ ତାଙ୍କୁ ଆମେ ଲିପି ତତ୍ତ୍ୱବିତ୍ ଆମେ କହିପାରିବା। ନା ସେ ଏକାଧାରେ ଥିଲେ କ'ଣ ଜଣେ ଐତିହାସିକ, ଅନ୍ୟ ପକ୍ଷରେ ଜଣେ ଲିପି ତତ୍ତ୍ୱବିତ୍ ଭାବରେ ସେ ସୁପରିଚିତ ଥିଲେ। ସେ ଓଡ଼ିଆ ଭାଷାର ଉପଭାଷା, କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ ପ୍ରଭୃତି ପୁସ୍ତକ ରଚନା କରିଛନ୍ତି। ତେବେ ସେ ମଧ୍ୟ ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ନିଜର ଆତ୍ମକାହାଣୀ ମୋ ଜୀବନ ସଂଗ୍ରାମ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ନା କ'ଣ ନା ସେ ନିଜର ତାଙ୍କର ଏକ ଭଲ ଆତ୍ମକାହାଣୀ ତାଙ୍କର ନିଜ ସେଥିରେ ବର୍ଣ୍ଣନା କରିଛନ୍ତି ନିଜ ନିଜ ବିଷୟରେ, ତା ନାଁ ହେଉଛି ମୋ ଜୀବନ ସଂଗ୍ରାମ, ତାଙ୍କ ଜୀବନରେ ସଂଗ୍ରାମ। ସେଥିପାଇଁ ସେ ଏଇ ଲେଖା ପାଇଁ ସେ କ'ଣ ହେଇଛି ନା କେନ୍ଦ୍ର ସରକାରଙ୍କ ଦ୍ୱାରା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ବା ପୁରସ୍କାର ପାଇଛନ୍ତି। ସଂକଳିତ ପାଠ୍ୟାଂଶଟି ମୋ ଜୀବନ ସଂଗ୍ରାମ ପୁସ୍ତକରୁ ସଂଗୃହୀତ। ତେବେ ଲେଖକଙ୍କର ଆତ୍ମଜୀବନୀ ଅଛି ମୋ ଜୀବନୀ ସଂଗ୍ରାମ, ସେହି ବଡ଼ ସେ ପୁସ୍ତକର କିଛି ଅଂଶ ଆମେ ପଢ଼ିବା ଆଜି। ନା ସେଥିରୁ କ'ଣ? ମୋ ଜୀବନର ଅଭୁଲା କଥା, ମୋ ଜୀବନ, ତାଙ୍କ ଜୀବନର ଯେଉଁ ସ୍ମୃତି, ଯେଉଁ ଅଭୁଲା କଥା ରହିଛି, ଆମେ ସେ ବିଷୟରେ ଆଜି ଏବେ ପଢ଼ିବା। ତେବେ ଏଠାରେ କ'ଣ କୁହାଗଲା ନା ଲେଖକ ସତ୍ୟନାରାୟଣ ରାଜଗୁରୁ କ'ଣ ବର୍ଣ୍ଣନା କରିଛନ୍ତି ନା ତାଙ୍କ ଜୀବନରେ କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ସହିତ ସାକ୍ଷାତ ହେଇଛି, ଆଉ କିଭଳି ଭାବରେ ସେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି, ତାଙ୍କ ପିତାଙ୍କର ଆଦେଶ କିଭଳି ଭାବରେ ପାଳନ କରିଛନ୍ତି, ତତ୍ ସହିତ ନିଜର ଲକ୍ଷ୍ୟପଥ ସ୍ଥିର କରିବା ଏକଥା ଇତ୍ୟାଦି ବର୍ଣ୍ଣନା କରାଯାଇଛି। ନିଜେ ଜଣେ ଭିକା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଗୋଟେ ଗରିବ ଭିକାରୀ ପିଲାକୁ କିପରି ସାହାଯ୍ୟ କରି ସୈନିକ, ଆଚ୍ଛା, ସେନାବାହିନୀରେ ଲେଫ୍ଟନାଣ୍ଟ ହୋଇପାରିଲା ସେ ପିଲାଟି, ସେ ବିଷୟରେ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ତେବେ ଆମେ ଏବେ ସେଇ ଲେଖାକୁ ବା ସେଇ ପ୍ରବନ୍ଧଟିକୁ ଆମେ ଆଜି ଭଲ ଭାବରେ ପଢ଼ିବା। ଚାଲ ଏବେ ପଢ଼ିବା ଆମେ ପିଲାମାନେ। ବର୍ତ୍ତମାନ ଆମେ ପଢ଼ିବା ମୋ ଜୀବନ ଅଭୁଲା କଥାର। ନା ଏଇ ପ୍ରବନ୍ଧଟି ପଢ଼ିବା ପୂର୍ବରୁ ତୁମକୁ ମୁଁ କହି ରଖେ ନା ଏଇ ପ୍ରବନ୍ଧଟି ମୋଟାମୋଟି ଭାବରେ ତାକୁ ଆମେ ବୁଝିବାକୁ ଗଲେ, ତାକୁ ମୁଁ ତୁମକୁ ସାରାଂଶରେ ଜଷ୍ଟ ପ୍ରଥମ ଟିକେ କହି ରଖେ ନା ଏଠାରେ ଆକୁ ଏଇ ପ୍ରବନ୍ଧଟିକୁ ଆମେ ଦୁଇ ଭାଗ କରିବା। କେତୋଟି ଭାଗ? ନା ଦୁଇ ଭାଗ। ନା ଦୁଇ ଭାଗ କଲେ କ'ଣ ହେବ? ନା ପ୍ରଥମେ ଦେଖିବା ଆମେ ମହାତ୍ମା ଗାନ୍ଧୀ, ତାପରେ ଆସିବ ଦୁଇଟି ଚରିତ୍ର ପିଲାମାନେ, ମହାତ୍ମା ଗାନ୍ଧୀ ଆଉ ଗୋଟେ ହେଲା ବ୍ରହ୍ମଚାରୀ ମୁଇଁ। ଏଇ ଦୁଇଟି ଚରିତ୍ର। ପ୍ରଥମେ ଚରିତ୍ର କ'ଣ ଆସିଲା? ମହାତ୍ମା ଗାନ୍ଧୀ, ତାପରେ ଆସିଲା ବ୍ରହ୍ମଚାରୀ ମୁଇଁ। ଦୁଇଟା ଚରିତ୍ର ମନେ ରହିଲା। ଏହି ଦୁଇ ଜଣ ଚରିତ୍ରଙ୍କ ସହିତ ଲେଖକ ସତ୍ୟନାରାୟଣ ରାଜଗୁରୁଙ୍କର କିଭଳି ଭାବରେ ସମ୍ପର୍କ ରହିଛି ଆମେ ଏଇ ପ୍ରବନ୍ଧଟିରେ ପଢ଼ିବା। ପ୍ରଥମେ ପଢ଼ିବା ଆମେ ମହାତ୍ମା ଗାନ୍ଧୀଙ୍କ ସହିତ ଲେଖକଙ୍କର କିଭଳି ଭାବରେ ସମ୍ପର୍କ ଥିଲା ବା କିଭଳି ଭାବରେ ସେ ପ୍ରଭାବିତ ହୋଇଥିଲେ। ଅନ୍ୟ ପକ୍ଷରେ ତା ପରବର୍ତ୍ତୀରେ ଆମେ ପଢ଼ିବା କ'ଣ ନା ବ୍ରହ୍ମଚାରୀ ମୁଇଁଙ୍କ ସହିତ ଲେଖକଙ୍କର କିପରି ସମ୍ପର୍କ ରହିଛି ସେ ବିଷୟରେ ଆମେ ପଢ଼ିବା। ତାକୁ ଦୁଇଟି ଭାଗରେ ପ୍ରଥମେ ଆମେ ପଢ଼ିବା। ଦେଖ, ମହାତ୍ମା ଗାନ୍ଧୀ ଆଉ ସତ୍ୟନାରାୟଣଙ୍କ ମଧ୍ୟରେ ଥିବା ସମ୍ପର୍କକୁ, କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ଲେଖକ, ସେ ବିଷୟରେ ଆମେ ପଢ଼ିବା। ଏବେ ଦେଖ, ମୁଁ ପଢ଼ୁଛି, ତୁମେମାନେ ମନ ଦେଇକି ଦେଖ ପିଲାମାନେ। ଦେଖ ନା 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପିଗଲା। ନା ସେ ସମୟ କେଉଁ ସମୟ? ଯେତେବେଳେ ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ ନା କି? ଲେଖକ ଏଠାରେ କିଏ? ମୁଁ ଅର୍ଥ କିଏ? ଲେଖକ ସତ୍ୟନାରାୟଣ ରାଜଗୁରୁ ନିଜେ। ତାଙ୍କର ଚତୁର୍ଥ ଶ୍ରେଣୀ ହେଇଥିଲା କେଉଁ ମସିହାରେ? ସେ ସମୟ ହେଉଛି 1921 ମସିହାର ସମୟ, ଯେଉଁ ସମୟରେ ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ। ସେତେବେଳେ କ'ଣ ହେଇଛି? ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନ ଆହ୍ୱାନ ଦେଶ ସାରା ବ୍ୟାପିଗଲା। ତାହେଲେ ନା ଆମେ ପିଲାମାନେ ଆମେ ଜାଣିଛେ ସେ ସମୟରେ ଆମେ ବ୍ରିଟିଶ ସରକାରଙ୍କର ଅଧୀନ ଥିଲେ। ନା ଭାରତୀୟ ଦେଶପ୍ରେମୀ ବା ସ୍ୱାଧୀନତା ସଂଗ୍ରାମୀମାନେ ବ୍ରିଟିଶ ସରକାର ହାତରୁ ଆମକୁ ଶାସନ ଦେବା ପାଇଁ ସେ ସମୟରେ ବହୁତ ସଂଗ୍ରାମ କରିଥିଲେ। ସେମାନଙ୍କ ମଧ୍ୟରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଅନ୍ୟତମ। ନା ଠିକ୍ ସେଇ ସମୟରେ କ'ଣ ହେଇଛି ନା 1921 ମସିହାର ସମୟ, ସେ ସମୟରେ ମହାତ୍ମା ଗାନ୍ଧୀ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆମ ଭାରତକୁ କିଭଳି ଭାବରେ ଆମେ ସ୍ୱାଧୀନତା ପାଇବା, ସେଥିପାଇଁ ସେ ଗୋଟେ ଭାରତବ୍ୟାପୀ, ଭାରତବ୍ୟାପୀ ହେଲା ସମଗ୍ର ଭାରତ ବର୍ଷରେ, ସର୍ବ ସମଗ୍ର ଭାରତ, ଭାରତର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ଭାରତବ୍ୟାପୀ ଆମେ କହିପାରିବା। ସମସ୍ତ ଅଞ୍ଚଳରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଡାକରା ଦିଆଯାଇଥିବା ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପିଗଲା। ସେ ସମୟରେ ଭାରତର କୋଣ ଅନୁକୋଣରେ ସବୁଠାରେ କ'ଣ କ'ଣ କରାଯାଉଥିଲା? ସ୍ୱାଧୀନତା ଆନ୍ଦୋଳନ ଜାଗି ହୋଇଥିଲା ବା ସ୍ୱାଧୀନତା ଆନ୍ଦୋଳନ କରାଯାଇଥିଲା। ସେ ସମୟର କଥା ଦେଖ। ସେ ସମୟରେ ଲେଖକ କେଉଁ କ୍ଲାସ୍ରେ? ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ। ତୁମର ଏବେ ଷଷ୍ଠ ଶ୍ରେଣୀ, ସେତେବେଳେ ତାଙ୍କର ଚତୁର୍ଥ ଶ୍ରେଣୀ। ଜାଣିପାରୁଛ ତୁମେ? ତୁମର 2 ବର୍ଷ ପୂର୍ବରୁ। ଆଚ୍ଛା, ପାରଳାଖେମୁଣ୍ଡି, ଆଚ୍ଛା, ପାରଳାଖେମୁଣ୍ଡିରେ ମଧ୍ୟ ସେଥିରେ ପ୍ରଭାବ ପଡ଼ିଲା। ତାହେଲେ ପାରଳାଖେମୁଣ୍ଡି ପିଲାମାନେ ନା ଗଞ୍ଜାମର ଗୋଟେ ଏରିଆ, ନା ଗଞ୍ଜାମରେ ପାରଳାଖେମୁଣ୍ଡି ଅଛି ନା କ'ଣ? ପାରଳାଖେମୁଣ୍ଡି ଆମେ ଜାଣିଛେ ନା ଲେଖକଙ୍କର ଘର ସେଠାରେ, ଯେଉଁଠାରେ ସେ ଲେଖକ ଜନ୍ମଗ୍ରହଣ କରିଥିଲେ, ନା କି? ଆଚ୍ଛା ପିଲାମାନେ, କହି ରଖେ, ଯେଉଁ ଡାକ ଆହ୍ୱାନ ହେଲା, ଯେଉଁ ଗୋଟେ ଶବ୍ଦ ଦେଇଛି ଆହ୍ୱାନ, ନା ଆହ୍ୱାନ ଶବ୍ଦର ଅର୍ଥ ହେଲା କ'ଣ? ଏଇ ଯେଉଁ ଆହ୍ୱାନ ଶବ୍ଦର ଅର୍ଥ ହେଲା ନା ଡାକରା। ହେଲା, ଦେଖ ନା ସେ ସମୟରେ କ'ଣ ହେଇଥିଲା? ଏହାର ପ୍ରଭାବ, ଏଇ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଡକାଯାଇଥିବା ଆନ୍ଦୋଳନ ପ୍ରଭାବ ଲେଖକଙ୍କର ଗ୍ରାମ ବା ଲେଖକଙ୍କର ଯେଉଁଠି ଜନ୍ମଗ୍ରହଣ କରିଥିଲେ ପାରଳାଖେମୁଣ୍ଡି, ସେଠାରେ ମଧ୍ୟ ତା'ର ପ୍ରଭାବ ପଡ଼ିଥିଲା, ପ୍ରଭାବ ହେଲା। ତାପରେ ଦେଖ, ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକ ଛାତ୍ରମାନ ଛାତ୍ରଙ୍କୁ ପ୍ରଭାବିତ କଲା। ତେବେ ସମ୍ବଲପୁର ଆଡ଼ୁ ନା ଆମେ ଜାଣିଛୁ ସମ୍ବଲପୁର, ତୁମେ ଜାଣିଛ ନା, ଜଣେ ଉତ୍ତମ ବକ୍ତା। ଉତ୍ତମ ମାନେ ଭଲ, ବକ୍ତା ହେଲା ଯିଏ କହେ, ଯିଏ ଭାଷଣ ଦିଏ ବା ଯିଏ କହେ, ତାଙ୍କୁ ଆମେ ଭଲ ବକ୍ତା କହିପାରିବା। ସେ କ'ଣ କ'ଣ ଓଡ଼ିଆରେ, ଆମ ମାତୃଭାଷା ଓଡ଼ିଆ, ସେଇଥିରେ ସେ ବକ୍ତୃତା ହେଲା, ବକ୍ତୃତା ହେଲା ଭାଷଣ। ସେ ଭାଷଣ ଦେଇ ବହୁ ଯୁବକ ଛାତ୍ରମାନଙ୍କୁ ପ୍ରଭାବିତ କରିଥିଲେ। ହେଲା ନା ସେ କ'ଣ ଜଣେ ସମ୍ବଲପୁର ଜଣେ ବ୍ୟକ୍ତି ଭଲ ବକ୍ତା, ସେ ଯୁବକ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ଏଇ ସ୍ୱାଧୀନତା ଆନ୍ଦୋଳନର ବିଷୟରେ ବା କିପରି ଆମେ ପରାଧୀନତା ଶୃଙ୍ଖଳାରେ ସେତେବେଳେ ବ୍ରିଟିଶ ସରକାରଙ୍କ ଦ୍ୱାରା ଶୋଷିତ ହେଉଥିଲେ, ଏଇସବୁକୁ ନେଇ ସେତେବେଳେ ସେ ବକ୍ତା ଜଣକ ଭଲ ଭାଷଣ ଦେଇଥିଲେ, ଯାହାକୁ ସେତେବେଳେ ଯୁବ ସମାଜଙ୍କ ଉପରେ ତା'ର ପ୍ରଭାବ ବେଶ ପଡ଼ିଥିଲା, ବହୁତ ପରିମାଣରେ ତା ପ୍ରଭାବ ପଡ଼ିଥିଲା। ତାପରେ ଦେଖ, ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ, ଭାଗ ନେଇଥିଲେ। ସେତେବେଳେ କ'ଣ ଯୁବକ ସମାଜ ବା ଛାତ୍ରଛାତ୍ରୀମାନେ ସେମାନଙ୍କର ବିଦ୍ୟାଳୟ ବା ସ୍କୁଲ କଲେଜକୁ ଛାଡ଼ି ଏଇ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ହେଲା ପିଲାମାନେ, ଏଠାରେ ମୁଁ ତୁମକୁ କହି ରଖେ ଅସହଯୋଗ ଆନ୍ଦୋଳନ କ'ଣ, ତୁମ ଇତିହାସକୁ ଜଷ୍ଟ ଟିକେ ମୁଁ କହି ରଖୁଛି। ନା ପିଲାମାନେ, ସେତେବେଳେ ମୁଁ କହିଥିଲି ନା ଆମେ ଭାରତ ସରକାରଙ୍କ ଦ୍ୱାରା ଶାସିତ ହେଉଥିଲେ ନା କି? ନା ଏଠାରେ କୁହା ଗାନ୍ଧିଜୀ ନା ଭାରତ ଭାରତୀୟମାନଙ୍କୁ ଇଂରେଜମାନେ ଆମକୁ ଶୋଷଣ କରୁଥିଲେ ନା, ସେଥିପାଇଁ ଗାନ୍ଧିଜୀ ଚାହୁଁଥିଲେ କ'ଣ, ଆମ ଭାରତୀୟମାନଙ୍କୁ କିପରି ଆମେ ନିଜକୁ ନିଜେ ଶାସିତ କରିବା ବା ଆମେ ନିଜେ ସ୍ୱାଧୀନ ହେବା। ସେଥିପାଇଁ ଗାନ୍ଧିଜୀ କ'ଣ କଲେ? ତା ବହୁତ ଷ୍ଟୋରି ଅଛି ପିଲାମାନେ, ସର୍ଟକଟ୍ରେ କହିଦେଉଛି। ନା ଗାନ୍ଧୀ ସେଥିପାଇଁ କିପରି ବ୍ରିଟିଶ ସରକାରମାନଙ୍କ ଠାରୁ ଆମ ଭାରତର ଶାସନ ବ୍ୟବସ୍ଥାକୁ କିପରି ଛଡ଼େଇ ଆଣିବା ପାଇଁ ସେଥିପାଇଁ ଏକ ଆନ୍ଦୋଳନ କରିଥିଲେ, ଯେଉଁ ଆନ୍ଦୋଳନକୁ ଅସହଯୋଗ ଆନ୍ଦୋଳନ। ଅସହଯୋଗ ମାନେ କ'ଣ? ମାନେ ସରକାରଙ୍କୁ ଆମେ ସହଯୋଗ କରିବାନି। ଯେମିତିକି ମୁଁ ତମ ଶିକ୍ଷକ ବା ଆମେ କ୍ଲାସ୍ରେ ପାଠ ପଢ଼ା ହେଉଛି, ଶିକ୍ଷକ ପାଠ ପଢ଼ାଉଛନ୍ତି, ଯଦି ତୁମେମାନେ ସହଯୋଗ କରିବନି, ସହଯୋଗ ମାନେ ତୁମେ ପାଟି କରିବ ନା କି, ତୁମେ ପାଠ ତାହେଲେ ବିଦ୍ୟାଳୟରେ ବା ତୁମ କ୍ଲାସରୁମ୍ ପାଠ ପଢ଼ି ହେବ କି? ସବୁ ପିଲା ଯଦି କେହି ପାଟି କରିବ, ଯଦି ସମସ୍ତେ ପାଟି କରିବେ, ପାଠ ପଢ଼ା ସମ୍ଭବ ହେବ କି? ବା ତୁମେ କ'ଣ କଲ? ସହଯୋଗ କଲ ନାହିଁ ବା ଅସହଯୋଗ କଲ, ବୁଝିପାରିଲ? ଠିକ୍ ସେହିପରି ଗାନ୍ଧିଜୀ କ'ଣ କଲେ? କହିଲେ ଯଦି ଆମେ ଭାରତୀୟମାନେ ବ୍ରିଟିଶ ସରକାରଙ୍କୁ ସହଯୋଗ କରିବା ନାହିଁ, ତା'ର ସବୁ କାମରେ ଆମେ ସହଯୋଗ କରିବାନି, ତେବେ ବ୍ରିଟିଶ ସରକାର ଆମ ଭାରତକୁ ଛାଡ଼ିକି ପଳେଇବେ ଆଉ ଆମେ ସ୍ୱାଧୀନ ପାଇଯିବା। ନା ସେଥିପାଇଁ ଏଇଟାର ନାଁ କରାଯାଇଥିଲା, ଏମିତି ନାମକରଣ କରାଯାଇଥିଲା ଅସହଯୋଗ ଆନ୍ଦୋଳନ। ହେଲା, ବୁଝିପାରିଲ? ତେବେ ଦେଖ ତାପରେ, ଠିକ୍ ସେ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। ନା କି ନା ସେଇ ବର୍ଷ 1921 ମସିହାରେ କ'ଣ ହେଇଥିଲା? ମହାତ୍ମା ଗାନ୍ଧୀ ସେ ଯେପରି ଭାରତର ବୁଲି, ସେଥିରେ ଭାରତୀୟ ନେତା, ସେଥିପାଇଁ ସେ ଭାରତର ପ୍ରତ୍ୟେକ କୋଣ ଅନୁକୋଣ ବୁଲି ସେ ସ୍ୱାଧୀନତା ସଂଗ୍ରାମର ବିଷୟରେ ବା ଏ ଅସହଯୋଗ ଆନ୍ଦୋଳନ ବିଷୟରେ ସମସ୍ତଙ୍କୁ ପ୍ରଚାର କରି କହୁଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କର କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଯେହେତୁ ଏଇ ଅସହଯୋଗ ଆନ୍ଦୋଳନ ଥିଲା କାହା ବିରୁଦ୍ଧରେ? ନା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ। ନା ବ୍ରିଟିଶ ସରକାର ଜାଣିଶୁଣି କ'ଣ କଲେ? ନା କ'ଣ ନିୟମ ପ୍ରଣୟନ, ସେ ଶାସନ କରୁଥିଲେ ସେତେବେଳେ, ସେଥିପାଇଁ ଗୋଟେ ନିୟମ ପ୍ରଣୟନ କରିଥିଲେ ନା ଯେପରିକି ଏବେ କ'ଣ ଏବେ ସରକାର ଯେମିତି ନିୟମ ପ୍ରଣୟନ କରିଛନ୍ତି, କେଉଁ କେଉଁଠି ଆମେ ଏକାଠି ହେଇପାରିବାନି, କାହିଁକି? କୋରୋନା ସିଚୁଏସନ୍ ପାଇଁ। ଠିକ୍ ସେହିପରି ସେତେବେଳେ ଯେତେ ବ୍ରିଟିଶ ସରକାର ଜାଣିଲା ଏ ଅସହଯୋଗ ଆନ୍ଦୋଳନ ଆମ ବିରୁଦ୍ଧରେ କରାହେଉଛି, ସେଥିପାଇଁ ସେ କ'ଣ କଲା ନା କେଉଁଠାରେ କ'ଣ କରାଯିବ, ସଭା ସମିତି କେବେ କରିପାରିବ ନାହିଁ, ସେଥିପାଇଁ ସେ ଗୋଟେ କଟକଣା ଜାରି କରିଥିଲେ, ନା କି? ଆଚ୍ଛା, କଟକଣା ମାନେ ନିୟମ, ମାନେ ଯେମିତିକି ଏବେ କଟକଣା ଜାରି କରାହେଇଛି, କେଉଁଠି ତୁମେ ଏକାଠି 5ରୁ 6 ଜଣ ବସିପାରିବ ନାହିଁ, ସବୁବେଳେ ମାସ୍କ ପିନ୍ଧିକି ଯିବ, ଏକାଠି କ'ଣ କିଛି ପର୍ବପର୍ବାଣି ପାଳିପାରିବ ନାହିଁ ବାହାରେ, ସାମୂହିକ ପର୍ବ, ଏଇଭଳିଆ ଏବେ ଯେମିତି କଟକଣା ଅଛି, ସେତେବେଳେ ମଧ୍ୟ ସେ ସରକାର କ'ଣ କଲା, କେଉଁଠାରେ ସଭା ସମିତି କରିପାରିବ ନାହିଁ ବୋଲି କଟକଣା ଜାରି କଲେ। ଆମେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ, ଏବେ ଯେଉଁଠାରେ ମ୍ୟୁନିସିପାଲିଟି ରିଡ଼ିଂ ରୁମ୍ ନିର୍ମିତ ହୋଇଛି, ସଭା କରିବାକୁ ସ୍ଥିର କଲୁ। ତାହେଲେ ଆମେ କିଏ? ଲେଖକ, ତାଙ୍କ ସହିତ ତାଙ୍କର ସାଙ୍ଗମାନେ ଜୋର କରି ବା ସେଠାରେ ଯେହେତୁ କଟକଣା ଥିଲା, କିନ୍ତୁ ସେମାନେ ଜୋର କରି ଜୋର ଜବରଦସ୍ତି ମାର୍କେଟ ପଡ଼ିଆ ସେଠାରେ ତାଙ୍କର ସଭା, ଗାନ୍ଧୀଙ୍କର ସଭା କରିବା ପାଇଁ ସ୍ଥିର ବା ନିର୍ଦ୍ଧାରଣ କରିଥିଲେ। ହଜାର ହଜାର ଲୋକ ମହାତ୍ମାଙ୍କର ବକ୍ତୃତା ଶୁଣିବାକୁ ଆସୁଥାନ୍ତି। ତା ବକ୍ତୃତା ହେଲା ଭାଷଣ, ଭାଷଣ ଶୁଣିବାକୁ ଗାନ୍ଧୀଙ୍କର ବହୁତ ହଜାର ହଜାର ଲୋକ ଆସିଥାନ୍ତି। ଲୋକ ଗହଳି ଏତେ ଅଧିକ ହେଲା ଯେ ପୋଲିସକୁ ସମ୍ଭାଳିବାକୁ ଅସମର୍ଥ ହେଲେ। ତାହେଲେ କ'ଣ ଏତେ ଲୋକ ଗହଳି ହେଲା ଯେ ପୋଲିସ ଯେତିକି ଆସିଥିଲେ ସେମାନଙ୍କୁ, ଲୋକମାନଙ୍କୁ ସମ୍ଭାଳିବା, ଲୋକମାନଙ୍କୁ ଆୟତ୍ତ କରିବା ସେମାନଙ୍କର ଅସମର୍ଥ ହେଲେ ବା ସମର୍ଥ ହେଲେ ନାହିଁ ବା ସକ୍ଷମ ହେଲେ ନାହିଁ। ଆମେ କେତେଜଣ ଛାତ୍ର ଚକା ଚକ୍ରାକାର ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ସେଇ ଜନଗହଳି ଭିତରେ ସେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। ତାହେଲେ ଲେଖକଙ୍କ ସହିତ ତାଙ୍କର କିଛି ସାଙ୍ଗ କ'ଣ କଲେ ନା ଯେହେତୁ ଗାନ୍ଧୀଙ୍କର ହଜାର ହଜାର ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ ସେ ଯାଇପାରିବେ ନାହିଁ, ସେଥିପାଇଁ ତାଙ୍କ ଚାରିପଟେ ଚକ୍ରାକାର ଘେର କରି ହାତକୁ ହାତ ଛନ୍ଦି ସେ ଗାନ୍ଧୀକୁ କ'ଣ କିପରି ମଞ୍ଚ ନିକଟକୁ ନେବା ପାଇଁ ସେମାନେ ପ୍ରଚେଷ୍ଟା ବା ଉଦ୍ୟମ କରିଥିଲେ। ତୁମେ ଦେଖିଥିବ ଏବେ ନେତା ମନ୍ତ୍ରୀ ହୁଅନ୍ତୁ ବା ଫିଲ୍ମ ଷ୍ଟାର ଯେତେବେଳେ କୌଣସି ସଭା ସମିତିକି ଯାଇଥାନ୍ତି, ସେତେବେଳେ ସାଧାରଣ ଲୋକମାନେ ତାଙ୍କୁ ଘେରି ଯାଇଥାନ୍ତି। ଠିକ୍ ସେହିପରି ସେତେବେଳେ ଗାନ୍ଧିଜୀ ମଧ୍ୟ ସେହିପରି ଏକ ଜାତୀୟ ସ୍ତରର ନେତା ଥିଲେ, ତାଙ୍କୁ ଦେଖିବା ପାଇଁ ବହୁତ ହଜାର ହଜାର ଲୋକ ଆସିଥିଲେ। ସେଥିପାଇଁ ସେ ଏତେ ଲୋକ ବ୍ୟାକୁଳ ହୋଇଥିଲେ ଯେ ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଯିବା ପାଇଁ ଏତେ ଗହଳି ଯେ ସେ ଯାଇପାରିନଥିଲେ। ସେଥିପାଇଁ ଲେଖକଙ୍କ ସହିତ ତାଙ୍କର ସାଙ୍ଗମାନେ କ'ଣ କଲେ? ଚକ୍ରାକାର ଘେର କରି ହାତକୁ ହାତ ଯୋଡ଼ି ଲେଖକଙ୍କୁ ମଝିରେ ଛାଡ଼ିଲେ, ଆଉ ସେ ତାଙ୍କ ଚାରିପଟେ ଲୋକଙ୍କୁ କ'ଣ ସାଇଡ଼୍ କରି କିପରି ଭାବରେ ଲେଖକଙ୍କୁ ମଞ୍ଚ ନିକଟରେ ପହଞ୍ଚାଇବା ଚେଷ୍ଟା କରିଥିଲେ। ମୁଁ ଠିକ୍ ତାଙ୍କ ପଛପଟେ ଚାଲିଥାଏ। ମୁଁ କିଏ? ଲେଖକ ନିଜେ କ'ଣ କରିଥିଲେ? ମହାତ୍ମା ଗାନ୍ଧୀଙ୍କର ପଛପଟେ ଚାଲୁଥିଲେ। ଆଚ୍ଛା, ମୋ ସାଙ୍ଗକୁ ଆଉ 2 ଜଣ ପିଲା ମଧ୍ୟ ହାତକୁ ଛନ୍ଦି ଦେଇଥିଲେ, କିନ୍ତୁ ଜନତାର ଚାପ ଏତେ ପରିମାଣରେ ଆମ ପଛଆଡ଼ୁ ପଡ଼ିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମା ଗାନ୍ଧୀଙ୍କ ମହାତ୍ମା ଗାନ୍ଧୀ ପିଠି ଆଡ଼କୁ ଠେଲି ହେଇଗଲି। ତାପରେ ଲେଖକ କ'ଣ କଲେ ନା ଏତେ ଗହଳି ଭିତରେ ଲେଖକ ମଧ୍ୟ ନିଜକୁ ଶେଷରେ ସମ୍ଭାଳି ପାରିନଥିଲେ। ଶେଷରେ ସେ କ'ଣ ହେଇଛନ୍ତି ନା ମହାତ୍ମା ଗାନ୍ଧୀଙ୍କ ପିଠି ପଟେ ପଛ ଆଡ଼ୁ ସେ କ'ଣ ଠେଲି ହେଇକି ବାଡ଼େଇ ହେଇଯାଇଛନ୍ତି। ନା ସେ ସମୟରେ କ'ଣ ଘଟିଛି? ସେ ମୋ ଆଡ଼କୁ ଚାହିଁ, ସେ କିଏ? ମହାତ୍ମା ଗାନ୍ଧୀ। ଯେତେବେଳେ ଲେଖକ ମହାତ୍ମା ଗାନ୍ଧୀଙ୍କ ପିଠିରେ ଠେଲି ହେଇକି ବାଡ଼େଇ ହେଇଯାଇଛନ୍ତି, ସେତେବେଳେ ମହାତ୍ମା ଗାନ୍ଧୀ କ'ଣ କରିଛନ୍ତି? ଲେଖକ ଆଡ଼କୁ ଚାହିଁକି କ'ଣ ହେଲା? ସେ ମୋ ଆଡ଼କୁ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ସ୍ମିତହାସ୍ୟ ହେଲା ଅଳ୍ପ ହସି କରି ବା ମୁରୁକି ହସି କହିଲେ, କ'ଣ କହିଲେ? ଆରେ ପିଲା, ତୁ ତ ନିଜକୁ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବା କିପରି? ଲେଖ ଏ ଯେଉଁ ଗାନ୍ଧୀ କହିଲେ, ଛୋଟ ପିଲାଟିଏ ବହୁତ ଭଲ ଉଦ୍ୟମ କରୁଛନ୍ତି। ଅବଶ୍ୟ ଗାନ୍ଧିଜୀ ବୁଝିପାରୁଛନ୍ତି, କିନ୍ତୁ ସେ ହସି କରି ସ୍ମିତହାସ୍ୟ କରି ଗାନ୍ଧିଜୀ କହିଲେ, ଆରେ ପିଲା, ତୁ ତ ନିଜକୁ ସମ୍ଭାଳି ପାରୁନୁ, ତୁ ଏତେ ଛୋଟ ପିଲା, ତୁ ନିଜକୁ ଏତେ ଗହଳି ସମ୍ଭାଳି ପାରୁନୁ, ଆଉ ମୋତେ କ'ଣ ତୁ ସୁରକ୍ଷା ଦେବାକୁ ଆସିଛୁ, ନାଇଁ କି? ଆଚ୍ଛା, ଏବେ ଦେଖିବା ପରେ। ଏବେ ଦେଖ ପିଲାମାନେ, ତାପରେ ହେଲା, ଏହା କହି ସେ ଆମ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ, ତାହା ଆମେ ଜାଣିପାରିଲୁ ନାହିଁ। ଯେତେବେଳେ ଲେଖକ ତାଙ୍କର ସାଙ୍ଗମାନେ ଗାନ୍ଧୀଙ୍କୁ ହାତକୁ ଛନ୍ଦି ଛନ୍ଦି ଚାରିପଟେ ଘେର କରି ତାଙ୍କୁ ନେବା ପାଇଁ ଚେଷ୍ଟା କରିଥିଲେ, ସେ ସମୟରେ ଗାନ୍ଧିଜୀଙ୍କ ପଛପଟରେ ଲେଖକ ବାଡ଼େଇ ହେଇଯାଇଥିଲେ, ଯାହାଫଳରେ ଗାନ୍ଧିଜୀ କହିଥିଲେ, ହସି ସ୍ମିତହାସ୍ୟ କରି କହିଥିଲେ, ଆରେ ପିଲା, ତୁ ତ ନିଜକୁ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏହା କହି କ'ଣ କଲେ ଗାନ୍ଧିଜୀ ନା ତାଙ୍କର ପିଲାମାନେ କରିଥିବା ଘେର ମଧ୍ୟରୁ, ଯେଉଁ ହାତକୁ ହାତ ଯୋଡ଼ିଥିଲେ ତାଙ୍କୁ ସୁରକ୍ଷା ଦେବା ପାଇଁ, ସେ ଘେର ମଧ୍ୟରୁ ନିଜେ ବାହାରି ଯାଇ କେଉଁ ଉପାୟରେ କି ତାଙ୍କର ନିଜ ବୁଦ୍ଧି ବା ବିଚକ୍ଷଣତାର ସହିତ ସେ କ'ଣ ଏଇ ଗହଳି ମଧ୍ୟରେ ଆଡ଼େଇ ଆଡ଼େଇ ଯାଇକି କିପରି ମଞ୍ଚ ପାଖରେ ପହଞ୍ଚିଗଲେ, ତାକୁ ସମସ୍ତେ ବା କେହି ଜାଣିପାରିଲେ ନାହିଁ। ସେଦିନ ସେ ଯେଉଁ ନାତିଦୀର୍ଘ ଭାଷଣରେ ଜାତୀୟତାର ବୀଜ ଆମମାନଙ୍କର ହୃଦୟରେ ରୋପଣ କଲେ, ନା ସେଦିନ ସେଇଦିନ ଭାଷଣରେ ମହାତ୍ମା ଗାନ୍ଧୀ ନାତି ସରି ନାତି ଦୀର୍ଘ, ନାତି ଦୀର୍ଘର ଅର୍ଥ ପିଲେ ହେଲା ଯାହା ବେଶୀ ବଡ଼ ନୁହେଁ, ହେଲା ଅଳ୍ପ ଛୋଟ ଭାଷଣ ମାଧ୍ୟମରେ କ'ଣ କଲେ? ଜାତୀୟତାର ବୀଜ, ବୀଜ ପିଲାମାନେ ହେଲା ମଞ୍ଜି, ଆମ୍ଭମାନଙ୍କ ହୃଦୟରେ ରୋପଣ କଲେ। ନା କିପରି ଜାତି ବା ଦେଶ ମାତୃର ସେବା ପାଇଁ ସେମାନଙ୍କ ମଧ୍ୟରେ ଜାତୀୟତା ରୂପକ ବୀଜ ବା ମଞ୍ଜି ଆମମାନଙ୍କର ବା ଲେଖକମାନଙ୍କର ହୃଦୟରେ ରୋପଣ କରିଥିଲେ। ତାଙ୍କ ହୃଦୟରେ ରୋପଣ ହେଲା ଲଗାଇଥିଲେ। କେଉଁ ମଞ୍ଜି ନା ଜାତୀୟତା ରୂପକ ମଞ୍ଜି ସେମାନଙ୍କ ହୃଦୟରେ ରୋପଣ କରିଥିଲେ। କିପରି ଦେଶ ମାତୃକାର ଭଲ ପାଇବା ଏସବୁ ବିଷୟରେ ତାହା କାଳ କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କଲା। ତାଙ୍କର ଏହି ଭାଷଣ, ଏହି ଦୀକ୍ଷାନ୍ତ ଭାଷଣ, ଦେଶାତ୍ମକବୋଧ ଭାଷଣ ଏଇ ମାଧ୍ୟମରେ ଅଙ୍କୁରିତ ହେଲା, ଆସ୍ତେ ଆସ୍ତେ ବଡ଼ ହୋଇ ତାଙ୍କ ହୃଦୟରେ ଯେଉଁ ଗାନ୍ଧିଜୀ ଯେଉଁ ଭାଷଣ ଗଛ ଲଗେଇ ଯାଇଥିଲେ, କେଉଁ ଜାତୀୟତାର ବୀଜ ଯେଉଁ ମଞ୍ଜି ପୋତି ଦେଇ ଯାଇଥିଲେ ପ୍ରତ୍ୟେକଙ୍କ ହୃଦୟରେ, ତାହା ଆସ୍ତେ ଆସ୍ତେ ସେଇ ଗଛଟି ବଡ଼ ହୋଇ ଆଶୀର୍ବାଦ ତୁଲ୍ୟ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ତାପରେ କହିଲେ ଚଳେ, ସଭାରୁ ଫେରି, ଆଚ୍ଛା, ସଭାରୁ ଫେରି ଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। କ'ଣ ହେଲା ନା ଲେଖକ ଗାନ୍ଧୀଙ୍କ ଭାଷଣରେ ଏତେ ପରିମାଣରେ ପ୍ରଭାବିତ ହୋଇଥିଲେ ଯେ ନା ସେହି ମୁହୂର୍ତ୍ତରେ ସେ ହଠାତ୍ ବିଚାର କଲେ ନା କ'ଣ ନା, ନା ମୁଁ ପାଠ ପଢ଼ିବି ନାହିଁ, ମୁଁ କ'ଣ କରିବି ନା ଦେଶ ମାତୃକାର ସେବା କରିବି। ସାଙ୍ଗେ ସାଙ୍ଗେ ସେ ସ୍କୁଲରୁ ନାମ କାଟିଦେଲେ, କହିଲେ ରାଜନୀତି କରିକି ମୁଁ କ'ଣ କରିବି ନା ଦେଶ ମାତୃକାର ସେବା କରିବି। ଏହା ନନାଙ୍କର ଆଦୌ ସହ୍ୟ ହେଲା ନାହିଁ। ନନା ପିଲାମାନେ, ବ୍ରାହ୍ମଣ ପରିବାରରେ ଆମେ ସାଧାରଣତଃ ବାପାଙ୍କୁ ନନା ବୋଲି ଡକାଯାଇଥାଏ। କ'ଣ କୁହାଗଲା ଏଟା? ନନାକୁ ମଧ୍ୟ ଆମେ ବାପା କହିପାରିବା। ହେଲା, ନନା ହେଲା ବାପା। ତାହେଲେ ତାଙ୍କର ଲେଖକଙ୍କର ବାପା ଏ କଥାକୁ ସେ ସହ୍ୟ କରିପାରିଲେ ନା ସହିପାରିଲେ ନାହିଁ ବା ଏହାକୁ ଠିକ୍ ବୋଲି ଭାବିଲେ ନାହିଁ ବା ମନେ କଲେ ନାହିଁ। ସେହି ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ କ'ଣ, ତାଙ୍କୁ ମଧ୍ୟ ନିବୃତ୍ତ କଲେ, ମନା କଲେ, ମାନେ ତୁ ପାଠ, ସେ ଯେଉଁ ଲେଖକ ହଠାତ୍ କହିଲେ ପାଠ ପଢ଼ିବେ ନାହିଁ ବା ନାଁ କାଟି ଦେଇ ପଳାଇ ଆସିଲେ, ସେଥିପାଇଁ ତାଙ୍କ ବାପା କହିଲେ ନା ନା ଏଇଟା ଠିକ୍ ନୁହେଁ, ତୁ ଏହା କରିବୁ ନାହିଁ। ଆଉ କହିଲେ କ'ଣ କହିଲେ ନା ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ନା ଏଠାରେ ପିଲାମାନେ ଜ୍ଞାନ ଆଉ କର୍ମ ଭଲ କଥା କୁହାଗଲା। ପିଲାମାନେ ଟିକେ ବୁଝ ତୁମେ, ଜ୍ଞାନ ଆମ ହେଲା ନଲେଜ୍ ନା କି ନା ଜ୍ଞାନ ଆଉ କର୍ମ ମଧ୍ୟରେ ଆମର କ'ଣ ରହିବା ଦରକାର? ସାର କ'ଣ ତାରତମ୍ୟ ରହିବା ଦରକାର। ଯେମିତିକି ଆମକୁ ଯେକୌଣସି ଗୋଟେ କର୍ମ କରିବାକୁ ହେଲେ ନା କି ଯେକୌଣସି ଗୋଟେ ବିଦ୍ୟା କରିବାକୁ ହେଲେ ଆମକୁ ସେ ଆମ ମଧ୍ୟରେ ଜ୍ଞାନ, ଉଚିତ ଜ୍ଞାନ ରହିବା ଦରକାର ନା କି ନା ତୁମକୁ ସପୋଜ୍ ଗୋଟେ ଗୋଟେ ଜିନିଷଟେ ତିଆରି କରିବାକୁ ଅଛି, ଗୋଟେ ଘର ତିଆରି, ସପୋଜ୍ ଗୋଟେ ଘର ତିଆରି କରିବାକୁ ଅଛି, ଗୋଟେ ମିସ୍ତ୍ରୀକୁ ଘର ତିଆରି କରିବାକୁ ଅଛି, ସେ କର୍ମ କରିବାକୁ ରାଜି, କିନ୍ତୁ ତା'ର ଘରଟା କେମିତି କ'ଣ କରାଯିବ, କେମିତି କେତେ ମାପ କରାଯିବ, ମାପ ଜ୍ଞାନ ବା କେତେ ରେସିଓ ଦିଆଯିବ, ଗୋଡ଼ି ସିମେଣ୍ଟର ପରିମାଣ, ଏଇ ଭିତରେ ଜିନିଷ ବିଷୟରେ ତା'ର ଯଦି ଧାରଣା ନଥିବ, ସେ ମିସ୍ତ୍ରୀଟି ଘର କରିପାରିବ କି? ତା'ର ସେ ତା'ର ଇଚ୍ଛା ଶକ୍ତି ଅଛି, କର୍ମ କରିବାକୁ ଅଛି, କିନ୍ତୁ ତା ମନରେ ଜ୍ଞାନ ନାହିଁ ବା ସେ କିଛି ଜାଣିନାହିଁ, ତାହେଲେ କରିପାରିବ କି? ସେ ଜମା କରିପାରିବ ନାହିଁ। ବା ତୁମେ ଆମେମାନେ ଠିକ୍ ସେହିପରି ତୁମେ ମାନେ ଏବେ କ'ଣ ପାଠ ପଢ଼ୁଛ, ଜ୍ଞାନ ଆହରଣ କରୁଛ ନା? ଏବେ ଯଦି ଜ୍ଞାନ ଆହରଣ କରିବ, ଭବିଷ୍ୟତରେ ଯେକୌଣସି କର୍ମ ବା ଯେକୌଣସି ବୃତ୍ତିରେ ରହିବ, ତୁମେ ଠିକ୍ ଭାବରେ କରିପାରିବ। ତୁମେ ଯଦି ଏବେ ଜ୍ଞାନ ଏଇ ପାଠ ପଢ଼ିବ ନାହିଁ ବା ଉଚିତ ଜ୍ଞାନ ପାଇବ ନାହିଁ ବା ପାଠ ଯଦି ନ ପଢ଼ିଲ, ତାହେଲେ ତୁମେ ଭବିଷ୍ୟତରେ କିଛି କର୍ମ ବା ବୃତ୍ତି କରିପାରିବ କି? କରିପାରିବ ନାହିଁ। ଠିକ୍ ସେହିପରି ନା ପ୍ରତ୍ୟେକ ମନୁଷ୍ୟଙ୍କର ଜ୍ଞାନ ଆଉ କର୍ମ ମଧ୍ୟରେ ଆମର ତାରତମ୍ୟ ରହିବା ଦରକାର ବା ଏକା ସ୍ତର ହେବା ଦରକାର। ନା ଯଦି ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ଯଦି ଆମର ଜ୍ଞାନ ନଥିବ, ଆମେ କିଛି ଜାଣିନଥିବା, ତାହେଲେ ଆମେ ଦେଶ ପାଇଁ କ'ଣ ସେବା କରିବା? ଆମେ ତ ନିଜେ କିଛି ବୁଝିପାରିବା ନାହିଁ, ଅନ୍ୟ ଉପରେ ନିର୍ଭର କରିବା। ସେତେବେଳେ ଆମେ କ'ଣ କି ସେବା ଦେଶ ପାଇଁ କରିବା? ସେତେବେଳେ ଯାଇ ତୁମେ ଅପେକ୍ଷା କରିବା ଆବଶ୍ୟକ। ସେଥିପାଇଁ ଆମକୁ ଦେଶ ମାତୃର ସେବା କରିବାକୁ ହେଲେ ଆମକୁ ଉଚିତ ଜ୍ଞାନ ଆହରଣ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ କର୍ମ କରିପାରିବା। ସେଥିପାଇଁ କୁହାଗଲା ଜ୍ଞାନର ପରିପକ୍ୱ। ପରିପକ୍ୱ ପିଲାମାନେ ହେଲା ମାନେ କ'ଣ? ଆମର ସଠିକ୍ ପୂର୍ଣ୍ଣ ରୂପ ପରିଣତ ହେବା ହେଲା ନାଇଁ କି? ତା ଇଂଲିଶ ୱାର୍ଡ଼ ହେବ ମ୍ୟାଚୁଅର୍ ଆମେ କହିପାରିବା। ନା ଯେମିତିକି ଫଳଟିଏ, ଫଳଟିଏ କେତେବେଳେ ପାଚିଥାଏ? ଯେତେବେଳେ ସିଏ ବଡ଼ ହେଇଥାଏ, ବଢ଼ି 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 ବଡ଼ ହେଇଯାଇଥାଏ, ତା ସେତିବେଳେ ତା'ର ପାଚିଥାଏ। ଯଦି ତୁ ଫଳଟାକୁ କଞ୍ଚା ରଖିଦେବ, ସେ ପାଚିବ କି? ସେ ପାଚିବ ନାହିଁ। ଠିକ୍ ସେହିପରି ଆମ ଜ୍ଞାନର ପରିପକ୍ୱ ହେବ ଯେତେବେଳେ ଆମେ ଠିକ୍ ସମୟରେ କର୍ମ କରିବାକୁ ଶକ୍ତି ପାଇବା, ଆମେ କର୍ମ କରିବା। ତୁମେ ତ ଏବେ କହିବା, ତୁମେ ଯଦି କହିବ ଷଷ୍ଠ କ୍ଲାସ୍ରେ ପାଠ ପଢ଼ି କହିବ ଆମର ତ ପାଠପଢ଼ା ସରିଗଲା, ଆଉ କାହିଁକି ଆଗକୁ ପଢ଼ିବୁ ପାଠ, ହେବ କି? ତୁମ ଜ୍ଞାନ ଉଚିତ ଜ୍ଞାନ ଆହରଣ କଲଣି କେବେ? ନା, କରିନ। ତୁମେ ତୁମକୁ ଆହୁରି କିଛି ସମୟ ଆସିବ, ତୁମେ କର୍ମ କରିବ। ତୁମେ କହିବ ଏବେ ମୁଁ ତ ପାଠ ପଢ଼ିଲିଣି, ଏବେ ମୁଁ ଚାକିରି କରିବି, ସମ୍ଭବ କି? ସମ୍ଭବ ନୁହେଁ। ସେଥିପାଇଁ ତୁମକୁ ଗୋଟେ ସମୟ ଆପେ ଆପେ ଆସିବ ନା କି? ଆଉ ତୁମେ ଏଇ ଅନୁସାରେ ଜ୍ଞାନ ଆହରଣ କଲେ କର୍ମ କରିବାକୁ ନିହାତି ସମୟ ଆସିବ। ସେତେବେଳେ ତୁମେ ସେତେବେଳେ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ଆବଶ୍ୟକ, ଅପେକ୍ଷା କରିବା ନିହାତି ଦରକାର। ତାପରେ ଦେଖ, ପିତାଙ୍କର ଏହି ଆଦେଶ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ। ପିଲାମାନେ, ଲଙ୍ଘନ ହେଲା ମାନେ ମାନିବାନି, ଯେଉଁ କଥାଟା କହିବା, ଉଲ୍ଲଙ୍ଘନ କରିକି ଯିବା ହେଲା। ନା ପିତାଙ୍କର ଆଦେଶକୁ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ, ଅମାନ୍ୟ କରିବାକୁ ମୁଁ ସକ୍ଷମ ହେଲି ନାହିଁ। ତାଙ୍କ ବାପା ଯେଉଁ କହିଲେ ତୁମେ ପାଠ ପଢ଼ା ଛାଡ଼ ନାହିଁ, ତାକୁ ସେ ଲଙ୍ଘନ କରିପାରିଲେ ନାହିଁ। ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ମାତୃଭୂମି ଉତ୍କଳର ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ ରହିଛି। ନା ଏହାପରେ ଲେଖକ ନିଜେ ନିଜେ ଭାବନା ବା ଚିନ୍ତା ବଳରେ ଜାଣିଛନ୍ତି ନା କ'ଣ? ନା ପ୍ରଥମେ ଭାରତକୁ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଏବଂ ନିଜର ଜନ୍ମଭୂମି ଉତ୍କଳକୁ ପରିବର୍ତ୍ତନ କରିବାକୁ ହେବ, ବା ତାକୁ କିପରି ଭାବରେ ଶ୍ରେଷ୍ଠ ବା ଭଲ ଉତ୍କଳ, ଭଲ ଓଡ଼ିଶାରେ ଗଢ଼ି ତୋଳିବାକୁ, ସେଥିପାଇଁ ପ୍ରଥମେ ପ୍ରୟାସ ଜାରି ରଖିବାକୁ ପଡ଼ିବ। ପିଲାମାନେ, ମୁଁ କହି ରଖେ ନା ଯଦି ଆମେମାନେ କିଛି ଦେଶ ପାଇଁ କରିବାକୁ ଅଛି ବା ଦେଶକୁ ପରିବର୍ତ୍ତନ କରିବାକୁ ଅଛି, ତାହେଲେ ସେଇ ପରିବର୍ତ୍ତନଟା ଆମ ନିଜଠାରୁ ଆରମ୍ଭ ହେବା ଦରକାର। ଆମେ ପ୍ରଥମେ ଯଦି ଆମ ନିଜକୁ ପରିବର୍ତ୍ତନ କରିପାରିବା, ତାହେଲେ ଆମ ପରିବାର, ତାପରେ ଆମେ ପରିବାରକୁ ପରିବର୍ତ୍ତନ କରିବା, ତାପରେ ଆମ ଗ୍ରାମକୁ ପରିବର୍ତ୍ତନ କରିବା, ତାପରେ ଆମ ଜିଲ୍ଲାକୁ, ଦେଶକୁ, ଏହିପରି ସମଗ୍ର ଭାରତବର୍ଷ ଏଇଭଳି ଭାବରେ ପରିବର୍ତ୍ତନ ହେବ। ସେଥିପାଇଁ ପରିବର୍ତ୍ତନଟା ସବୁବେଳେ ଆମ ନିଜଠାରୁ ଆରମ୍ଭ କରିବା ଦରକାର। ସେଥିପାଇଁ ମୁଁ ତୁମକୁ କହିବାକୁ ଚାହେଁ ଯେ ସବୁବେଳେ ଅନ୍ୟ ଉପରେ ଦୋଷ ନ ଦେଇ ତୁମେ ନିଜରକୁ ସବୁବେଳେ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ନିଜର ଦୋଷକୁ ସବୁବେଳେ ଦେଖ, ହେଲା? ଅନ୍ୟ ଦୋଷ ଦେଖିବା ଆଗରୁ ଆଗ ନିଜ ଦୋଷକୁ ଦେଖ। ନିଜେ ଯଦି ଦୋଷ କରିଛ, ତାହେଲେ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ତାହେଲେ ଯଦି ନିଜେ ପରିବର୍ତ୍ତିତ ହେଇଗଲ, ତାହେଲେ ଅଟୋମେଟିକ୍ ତୁମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ତୁମ ଦ୍ୱାରା ପ୍ରଭାବିତ ହୋଇ ସମସ୍ତେ ମଧ୍ୟ ପରିବର୍ତ୍ତନ ହେଇଯିବେ। ଠିକ୍ ସେହିପରି ଲେଖକ ଏଠାରେ ମଧ୍ୟ କହିଛନ୍ତି କ'ଣ? ନା ସେଥିପାଇଁ ହେଲେ ନା ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ଆଗ ନିଜକୁ ଆଉ ନିଜ ଉତ୍କଳ ବା ନିଜ ମା ମାତୃଭୂମିକୁ ଆଗ ପରିବର୍ତ୍ତନ କରିବାକୁ ପଡ଼ିବ, ହେଲା? ଦେଖ, ସେତେବେଳେ ଉତ୍କଳ ସମ୍ମିଳନୀର ନେତୃବର୍ଗ ଓଡ଼ିଆ ଭାଷାଭାଷୀମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା ହେଲା। ତାହେଲେ କ'ଣ? ନା ସେତେବେଳେ କ'ଣ ଥିଲା? ଉତ୍କଳ ସମ୍ମିଳନୀ। ପିଲାମାନେ, ଉତ୍କଳ ସମ୍ମିଳନୀ, ଉତ୍କଳ ହେଲା ଓଡ଼ିଶାର ଅନ୍ୟତମ ନାମ ଥିଲା ସେତେବେଳେ। ଉତ୍କଳ ସମ୍ମିଳନୀ ମାନେ କ'ଣ? ବିଚ୍ଛିନ୍ନ ଓଡ଼ିଶାକୁ ଏକତ୍ର କରି ଗଢ଼ି ତୋଳିବା ପାଇଁ ଗଠିତ ହୋଇଥିବା ସଭାର ନାମ। ସେଥିପାଇଁ ସମ୍ମିଳନୀ ହେଲା ଗୋଟେ ସଭା। ନା ଭାରତ ଏ ଯେଉଁ ସରି ଓଡ଼ିଶାକୁ କିଭଳି ଭାବରେ ଗୋଟେ ଓଡ଼ିଶାରେ ପରିଣତ କରାଯିବ, ସେଥିପାଇଁ ଗୋଟେ ସମ୍ମିଳନୀ ବା ସଭା ଗଠନ କରାଯାଇଥିଲା। ନା ସେହି ସଭାରେ ତାଙ୍କ ଦ୍ୱାରା କିଛି ସଦସ୍ୟ ଥିଲେ, ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବା ଅନୁପ୍ରାଣିତ ହେଲା, ପ୍ରଭାବିତ ହୋଇ, ପ୍ରଭାବିତ ହୋଇ କ'ଣ ଲେଖକ ସ୍ଥିର କଲେ ନା କଲେ କ'ଣ ଜୀବନର ପ୍ରଥମ ଲକ୍ଷ୍ୟ କ'ଣ? ତାଙ୍କର ଜୀବନର ପ୍ରଥମ ଲକ୍ଷ୍ୟ, ପ୍ରଥମ ଉଦ୍ଦେଶ୍ୟ କ'ଣ ନା ଉତ୍କଳ ମାତାର ସେବା କରିବା ବା ଓଡ଼ିଶା ମାଆର ସେବା କରିବା ଓ ଜନନୀ ମାଆର, ଓଡ଼ିଶା ଜନ୍ମଭୂମି ମାତୃର ସେବା କରିବା। ନା ଏଠାରେ କ'ଣ କହିଲେ ଲେଖକ ନା ଭାରତ ମାତା ମୋର ପିତାମହୀ, ନା ଭାରତ ମାତା ହେଉଛି ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ତାହେଲେ ଏଠି ପ୍ରଥମେ ଲେଖକ ତୁଳନା କରିବାକୁ ଯାଇ କହିଲେ ଭାରତ, ଭାରତକୁ ପିତାମହୀ ସହିତ ତୁଳନା କଲେ ଏବଂ ଉତ୍କଳକୁ ତାଙ୍କର ଜନନୀ ସହିତ ତୁଳନା କଲେ। ପିତାମହୀ ପିଲାମାନେ ହେଲା କ'ଣ? ଜେଜେମା ହେଲା। ଆଉ ଯଦି ଭାରତ ହେଲେ ଜେଜେମା, ଆମ ଉତ୍କଳ ବା ଓଡ଼ିଶା ହେଲା କ'ଣ? ମା ବା ଜନନୀ। ସେଥିପାଇଁ ଉଭୟଙ୍କର ସେବା ମୋର କର୍ତ୍ତବ୍ୟ। ଉଭୟ ଜେଜେମା ଏବଂ ମାଆଙ୍କର କର୍ତ୍ତବ୍ୟ କରିବା ହେଉଛନ୍ତି କାହାର? ଆମର ସମସ୍ତଙ୍କର କ'ଣ ପରମ କର୍ତ୍ତବ୍ୟ। କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ପ୍ରଥମେ ଜନ୍ମଭୂମି ମାଆର ସେବା କରିବା। ପ୍ରଥମେ ଆମେ ଉତ୍କଳ ମାଆର ଆଗ ପ୍ରଥମେ ସେବା କରିବା, ତାପରେ ଆମେ ଭାରତ ମାଆର ସେବା କରିବା। ଏହି କଥାକୁ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ଭାଷଣରେ ପ୍ରକଟିତ ହୋଇଛି। ସେଥିପାଇଁ ସେ ମଧ୍ୟ ସେ ସମୟରେ ଥିବା ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର ସେ ମଧୁବାବୁ ହୁଅନ୍ତୁ ବା ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଏହିପରି ସମସ୍ତଙ୍କର ଭାଷଣରେ ଏହି କଥା ପ୍ରକଟିତ ହୋଇଛି। କ'ଣ ହେଇଛି ନା ପ୍ରଥମେ ଆମ ଜନ୍ମଭୂମି ବା ଉତ୍କଳ ମାଆକୁ ଆମକୁ ବଳିଷ୍ଠ କରିବାକୁ ପଡ଼ିବ, ଉତ୍କଳ ମାଆକୁ କିପରି ଶକ୍ତିଶାଳୀ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ଭାରତ ମାଆକୁ ଶକ୍ତିଶାଳୀ କରିପାରିବା। ତାକୁ ମୁଁ ଅନୁସରଣ କରିବା ଉଚିତ, ତାକୁ ସମସ୍ତେ ଅନୁସରଣ କରିବା, ତାକୁ ଅନୁପାଳନ କରିବା ଉଚିତ। ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ତାହେଲେ ଏଇସବୁ କଥାକୁ ଲେଖକ ସ୍ଥିର କରି ତାଙ୍କ ଜୀବନରେ କିପରି ଭାବରେ ତାଙ୍କର ଅନ୍ତିମ ଲକ୍ଷ୍ୟ ବା ତାଙ୍କର ଲକ୍ଷ୍ୟ ପଥରେ ପହଞ୍ଚିବାକୁ ସେ ଅଗ୍ରସର, ଅଗ୍ରସର ମାନେ ଆଗକୁ ଯିବା ବା ଆଗକୁ ଯିବାକୁ ଅଗ୍ରସର ବା ତାଙ୍କର ଲାଗିଲେ। ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ତୁମେ ତାକୁ ଭଲ ଭାବରେ ପଢ଼ି ଦେବ। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଜଣାଉଛି। ଧନ୍ୟବାଦ।